ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ପ୍ରଶ୍ନ ଉପରେ ଆଲୋଚନା କରିବା ଯାହା ପ୍ରତ୍ୟେକ ଦୁଃଖ ଏବଂ ଅନ୍ୟାୟ ସହୁଥିବା ମଣିଷ ମନରେ ଆସିଥାଏ। ଯଦି ଈଶ୍ୱର ସବୁଠି ବିଦ୍ୟମାନ, ଯଦି ସିଏ ସର୍ବଶକ୍ତିମାନ, ତେବେ ଏହି କଳିଯୁଗ ଏତେ ଭୟଙ୍କର କାହିଁକି? କାହିଁକି ଚାରିଆଡ଼େ ଏତେ ଭ୍ରଷ୍ଟାଚାର, କଷ୍ଟ ଏବଂ ଅଧର୍ମ? କ'ଣ ଭଗବାନ ଆମକୁ ଏକୁଟିଆ ଛାଡ଼ି ଦେଇଛନ୍ତି? ଦର୍ଶକ ବନ୍ଧୁ, ଈଶ୍ୱର ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲର ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସହଯୋଗ କରନ୍ତୁ। ଆଜି ଆମେ ହିନ୍ଦୁ ଶାସ୍ତ୍ର, ଶ୍ରୀମଦ୍ ଭାଗବତ ଗୀତା ଏବଂ ପୁରାଣ ସାହାଯ୍ୟରେ ଏହାର ଉତ୍ତର ଖୋଜିବା। ଶାସ୍ତ୍ର ଅନୁସାରେ ସମୟ ଏକ ଚକ୍ର। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ ଶେଷରେ କଳିଯୁଗ। ହଜାର ହଜାର ବର୍ଷ ପୂର୍ବରୁ ଲେଖା ଯାଇଥିଲା କି କଳିଯୁଗରେ ଧର୍ମର ଚାରିପାଦ ମଧ୍ୟରୁ କେବଳ ଗୋଟିଏ ପାଦ ବାକି ରହିବ, ତାହା ହେଉଛି ସତ୍ୟ। ତପସ୍ୟା, ପବିତ୍ରତା ଏବଂ ଦୟା ଧୀରେ ଧୀରେ ଶେଷ ହୋଇଯିବ। କଳିଯୁଗର ଅର୍ଥ ହେଉଛି କଳହର ଯୁଗ। ଏହି ସମୟରେ ମଣିଷର ବୁଦ୍ଧି ମଳିନ ହୋଇଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଭଗବାନ ଏହାକୁ ଅଟକାଉ ନାହାନ୍ତି କାହିଁକି? ଏହାର ସବୁଠାରୁ ବଡ଼ କାରଣ ହେଉଛି ସ୍ୱତନ୍ତ୍ର ଇଚ୍ଛା। ଶାସ୍ତ୍ର ଅନୁସାରେ ଈଶ୍ୱର ଆମକୁ ବିବେକ ଦେଇଛନ୍ତି ଏବଂ ନିଜ ପାଇଁ ପଥ ବାଛିବାର ସ୍ୱାଧୀନତା ମଧ୍ୟ ଦେଇଛନ୍ତି। କଳିଯୁଗ ଭୟଙ୍କର ଏଇଥିପାଇଁ ନୁହେଁ କି ଭଗବାନ ଦୁର୍ବଳ, ବରଂ ଏଇଥିପାଇଁ କି ଆମେ ନିଜର ସ୍ୱାର୍ଥ ଏବଂ ଅହଙ୍କାରକୁ ବାଛିଛନ୍ତି। ଯେତେବେଳେ ଆମେ ନିଜ ଅଧର୍ମର ରାସ୍ତା ବାଛୁ, ତାର ପରିଣାମ ମଧ୍ୟ ଆମକୁ ଭୋଗିବାକୁ ହିଁ ପଡ଼ିଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଶାସ୍ତ୍ରରେ କଳିଯୁଗକୁ ସବୁଠାରୁ ଶୁଭ ଯୁଗ ବୋଲି ମଧ୍ୟ କୁହାଯାଇଛି। କାହିଁକି? କାରଣ ସତ୍ୟ ଯୁଗରେ ଯେଉଁ ପୁଣ୍ୟ ପାଇବା ପାଇଁ ହଜାର ହଜାର ବର୍ଷ ତପସ୍ୟା କରିବାକୁ ପଡୁଥିଲା, କଳି ଯୁଗରେ ସେହି ପୁଣ୍ୟ କେବଳ ନାମ ସଂକୀର୍ତ୍ତନ, ଭଗବାନଙ୍କ ନାମ ଜପ ଦ୍ୱାରା ମିଳିଯାଏ। ଭଗବାନ କୁଆଡ଼େ ଯାଇନାହାନ୍ତି, ସିଏ ସାକ୍ଷୀ ରୂପରେ ଆମ ଭିତରେ ବିଦ୍ୟମାନ ଅଛନ୍ତି। ଯେତେବେଳେ ଦ୍ରୌପଦୀ ଡାକିଲେ, ସିଏ ଆସିଲେ। ଯେତେବେଳେ ପ୍ରହ୍ଲାଦ ଡାକିଲେ, ସିଏ ସ୍ତମ୍ଭ ଭିତରୁ ବାହାରିଗଲେ। ଶାସ୍ତ୍ର କହେ କି ଭଗବାନ ସେ ପର୍ଯ୍ୟନ୍ତ ହସ୍ତକ୍ଷେପ କରନ୍ତି ନାହିଁ ଯେପର୍ଯ୍ୟନ୍ତ ଭକ୍ତ ତାଙ୍କୁ ସତ୍ୟ ମନରେ ଡାକେ ନାହିଁ। ଆମେ ତାଙ୍କୁ ମନେ ପକାଇବା ଛାଡ଼ି ଦେଇଛୁ, ସେଇଥିପାଇଁ ଆମେ ତାଙ୍କ ଉପସ୍ଥିତି ଅନୁଭବ କରିପାରୁନାହୁଁ। କଳିଯୁଗ ଭୟଙ୍କର ହେବାର ଉଦ୍ଦେଶ୍ୟ ହେଉଛି ଯେମିତି ଆମେ ଦୁଃଖୀ ଦୁଃଖ ଦେଖି ସୁଖ ଏବଂ ଶାନ୍ତି ଖୋଜିବା ପାଇଁ ଈଶ୍ୱରଙ୍କ ଆଡ଼କୁ ମୁହାଁଇବା। ଏହି ଯୁଗ ଆମକୁ ନିଜ ଅନ୍ତରାତ୍ମାର ଶବ୍ଦ ଶୁଣିବାକୁ ସୁଯୋଗ ଦିଏ। ଅନ୍ଧାର ଯେତେ ଗଭୀର ହେଲେ ବି ଭକ୍ତିର ଗୋଟିଏ ଛୋଟ ଶିଖା ତାକୁ ଦୂର କରିପାରିବ। ଆମେ ନିଜ କର୍ମକୁ ସୁଧାରିବା, କାରଣ ଏହି ଯୁଗରେ ଆମର ଧର୍ମ ହିଁ ଆମର ଏକମାତ୍ର ସାହାରା। ଜୟ ଜଗନ୍ନାଥ।